ଖୁସିର ସମ୍ବନ୍ଧ ଆଶିଷ ସାମନ୍ତର ଫାଦର ସେ କି ମୋ ପୁଅ ପଢ଼ୁଥିଲା କିମ୍ସରେ କଲରା ବ୍ୟାଙ୍କରେ ତ ସେଠୁ ଏଠିକି ଆଣିବାକୁ ମୋର ଟିକେ ଡିଲେ ହେଇଥିଲା ଯେଉଁଟାକି ସେ 94% ରଖିକି ବି ଏଠି ସେତେବେଳକୁ ସେସନ ଅଲରେଡ଼ି ସରିଯାଇଥିଲା ଅଗଷ୍ଟ ପାଖାପାଖି ଆମେ ଆସିଲୁ ତ ମୁଁ ଦୀପିକାରେ ଯେତେବେଳେ ଯାଏ ଗୋଟେ ବୋର୍ଡ ମରାହେଇଛି ଯେଉଁଟା କ୍ୟାରିୟର ପଏଣ୍ଟର ଆଉ ପରିଚିତର ତ ପରିଚିତର ବି କ୍ୟାରିୟର ପଏଣ୍ଟ ବାଲା ବି ମୋତେ କହିଲେ ଯେ ଆଣନ୍ତୁ ଆମେ ଆଡମିସନ୍ କରିଦେବୁ କିନ୍ତୁ ସେତେବେଳେ କେହି କୋପରେଟ୍ କଲେନି ତାପରେ ଡିଏବି ତାପରେ ବୃନ୍ଦାନ ଦୌଡ଼ିକିରି ପରିଚିତରେ ଯେତେବେଳେ ଯୋଗେଶ ସାର୍ କହିଲେ ଯେ ପଟେଲ ବୋଲି ଜଣେ ଅଛନ୍ତି ଯାଆନ୍ତୁ ଦୀପିକା ଡିଏବିରେ ସେ କରିଦେବେ ତ ମୁଁ ଡିଏବି ଗଲି ଡିଏବିରେ ବି ଅବଶ୍ୟ ପଟେଲ ସାର୍ ବହୁତ କୋପରେଟ୍ କଲେ ତାପରେ ସେତେବେଳକୁ ପୁଣି ନନ୍ଦିନୀ ମ୍ୟାଡ଼ାମ୍ ପାଖକୁ ଗଲି ନନ୍ଦିନୀ ମ୍ୟାଡ଼ାମ୍ କହିଲେ ଆଜ୍ଞା ଅଗଷ୍ଟ ମାସ ହେଲାଣି ଅଗଷ୍ଟ ଲାଷ୍ଟରେ ଆପଣ ପଏଣ୍ଟରୁ ଆସୁଛନ୍ତି ପିଲା ଟେକଅପ୍ କରିବେ ମୁଁ କହିଲି ମ୍ୟାଡ଼ାମ୍ ଆପଣଙ୍କର ଆଶୀର୍ବାଦ ଆଉ ପିଲାର ମେହନତ ସିଏ କ'ଣ କରିବ କ'ଣ ନାହିଁ ସେଇଟା ତା ଉପରେ ଡିପେଣ୍ଡ ଠିକ୍ ଅଛି ଆଉ ମୁଁ ତାପରେ ସେଠୁ ଫିସ୍ ବିଷୟରେ ଚାଲିଲା ଫିସ୍ ଡିସ୍କସ୍ ହେଲା ମୁଁ କହିଲି ଆପଣ ଯଦି କନସେସନ୍ ସାର୍ ଆପଣ ଯଦି ପାଗୁଦା ଆସିଥାନ୍ତେ କନସେସନ୍ ମିଳିଥାନ୍ତା ମୁଁ କହିଲି ଛାଡ଼ନ୍ତୁ କନସେସନ୍ ଦରକାର ନାହିଁ ମୋ ପିଲାର କ୍ୟାରିୟର ଦରକାର ତ ସେଠୁ ଅଗଷ୍ଟରେ ଆଡମିସନ୍ ହେଲା ସେତେବେଳକୁ ଅଲରେଡ଼ି କହିଲେ ଆପଣଙ୍କର ତ ତାହେଲେ ଏ ବି ମିଳିବନି ଇଏଫ୍ରେ ଆଡମିସନ୍ କରିବେ ଆପଣ ଯେଉଁମାନେ ବ୍ୟାକ୍ରେ ଯାଇଛନ୍ତି ମୁଁ ଦେଖନ୍ତୁ ତାର ଲକ୍ ଫେଭର ଥିବ ଯଦି ସେ ଟାଣିଦେବ ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ତାପରେ ଆଉ ମୁଁ କେବେ ପଛକୁ ଦେଖିନି କି ମୋ ପୁଅ ବି ପଛକୁ ଦେଖିନି ତାପରେ ଯୋଗେଶ ସାର୍ ତାଙ୍କ ପଛରେ ଲାଗିଲେ ମୁଁ ମଝିରେ ମଝିରେ ଟଚ୍ଅପ୍ ରହିଲି ଯୋଗେଶ ସାର୍ କହିଲେ ଉସ୍କେ ବାରେ ମେଁ ସୋଚନା ନାହିଁ ଓ ଲଡ଼କା ମେଁ ଦେଖ ଲିଆ ହେ ଓ କାହିଁ ପିଛେ ନହିଁ ହଟେଗା ସାର୍ ଦେଖିଏ ଆପ ଲୋକ କା ଆଶୀର୍ବାଦ ହେ ଉସ୍କି ମେହନତ ହେ ଓ ନା ମେଁ ଦେଖ ଲିଆ ଓ ବିନା ଖାଏ ହୁଏ ବି ବିସ୍କେଟ୍ ଖା କେ ରହି ଯାତା ହେ ବୋଲତା ହୁଁ ତୋ ଖାନା ଖାନେ ଯାଉ ବୋଲତା ନହିଁ ଯାଉଁଗା ଠିକ ସାର୍ ଦେଖନ୍ତୁ ତାର ପରିଶ୍ରମ ସିଏ ବି ସାଇକେଲ ପେଲିକି କଥା ସେକ୍ଟର 6 ଏହା ଆନା 8 କିଲୋମିଟର ସାଇକେଲ ଆମର 8 କିଲୋମିଟର ଜାଣା ବି ଉସ୍କୋ ବି ତକଲିଫ ହେ ସାର୍ ଯେ ଆଉ ଯାଇକି ଆସିପାରିବନି ସେଥିପାଇଁ ସେ ତାହେଲେ ବିସ୍କେଟ୍ ଖାଇକି ରହିଯାଉଛି ତ ଫାର୍ଷ୍ଟ ଇୟରଟା ମାନେ ଅଲରେଡ଼ି ଗୋଟେ ଏକ୍ଜାମ ଅଲରେଡ଼ି ସେମିଷ୍ଟାର ଯେଉଁଟା କହୁଛନ୍ତି ସେଇଟା ଅଲରେଡ଼ି ସରିବା ଉପରେ ଥିଲା ତଥାପି ଯାହା ବି ହେଲେ ବି ଫାର୍ଷ୍ଟ ଇୟରରେ କମ୍ପ୍ଲିଟ୍ କରିଦେଲେ ସେମାନେ ମଝିରେ ମଝିରେ ଟଚ୍ଅପ୍ ରଖିଲି ତାପରେ ପ୍ୟାରେଣ୍ଟସ୍ ମିଟିଂ ହେଲା ପ୍ୟାରେଣ୍ଟସ୍ ମିଟିଂରେ ବି କହିଲେ 3-4 ଜଣଙ୍କ ପିଲାଙ୍କ ନାଁ ସିଏ ସବୁବେଳେ ନିଅନ୍ତି ଅବଶ୍ୟ ମୁଁ ନାଁ ଗୁଡ଼ାକୁ କହିପାରିବିନି ଏବେ କିନ୍ତୁ କାଲିଚରଣ ବୋଲି ଜାଣୁଛି ସେତେବେଳେ ସେ ଆଗ ଅଲଗା କହୁଥିଲେ କହିଲେ ଆଶିଷ କା କିତାବ ଚେକ୍ କରନା ଜରୁରୀ ନାହିଁ।